ଏ ବୁଆ କାଁ ବାଲୁ ମାଇଝି, ତୁ କନ୍ତର ପଇସା ନିଆନି, ଖାଲି ତୋର ମା ବୁଆକେ ପଇସା ଦେଇଦଉଛୁ, କନ୍ତର ପଇସା କେଭେ ନି ଆନବାର୍। ହେବୁ ତୁ ଭକୁଆ ମାଙ୍କର ବୋଲି କେନ୍ତା କରସୁବୁ? ଅରେ ବୁଠୁ ତୁ କାଣା ଜାଣିବୁ ରେ, ଆମର ଦୁଇ ପଟକର ଭିତର କଥା ହେ, ଏଥର ଗଲେ ଆନମି କୁ। ହେବୁ ଦୁଦା ତୁ ଯହ ଟେନସନ ହଉଛୁବୁ। ଅରେ ବାଙ୍ଗରୁ ବୁଠୁ ତୁ କାଣା ଜାଣିବୁ ରେ, ଆମର ଦୁଇ ପଟକର ଭିତର କଥା ଜାଣିଛୁ। ହେବୁ ଦୁଦା କାଣା ହେଇଥିଲା ମୋତେ କହିବୁ ବୋଲେ କହିନବୁ, ଜାଣିବି ମୁଇଁ। ଅରେ ବାଙ୍ଗରୁ ବୁଠୁ ତୋର ବହୁର ମା ଘରକେ 2,00,000 ଟଙ୍କା ଦେଇଥିନି ଜାଣିଛୁ କି ନି, ବୋଲେ ସେଥିରୁ କନ୍ତର ବି ନି ଆନବାରବୁ। କାଣା ଡେରି ଡେରି ଦେଖୁଛୁ ରେ ମାଝି, ଜଡ଼ା ତେଲ ଆଣିମି ଆର୍ ତୋର ପିଠି ଆଣେ ସିଝେଇ ଦେମି, ଇଥର ଯଦି ମା ଘରୁ ପଇସା ନି ଆଣିଲୁ ବୋଲେ। ହଏ ରେ ମାଝି, ଏଥର ପଇସା ଆଣିଲୁ କି ନା କନ୍ତର ପଇସା କହତ। ହଏ କୁ ଏଥର ଘରେ କେତେ କେତେ ଅସୁବିଧା ହେଇଛି ବୋଲୁଛନ୍, ହେତୁ ଲାଗି ନେଇ ଦେଇପାରୁ ବୋଲୁଛନ୍। ହଏ କୁ ଆର୍ ଗୋଟେ କଥା କୁ, ମୋର ବାପାର ଆଣିଦି ହେ ପାଣି ଟିକେ ଅସୁବିଧା ଅଛେ ବୋଲେ ପଇସା ଗୁଡ଼ା ତୁମକୁ ତୁଲେ କୁ ଦେବ କାଁ? ଯେ ଏଥର କନ୍ତର ଆଣି ପାରବୁ କି ନା କହତ, ତାପରେ ଦେମି। ମୋର ସୁନାର ଖତା ପରେ ହେନ୍ତା ନି କରକୁ ଦେଇଦେବ ପଇସା? ଯେ ଗୋଟେ କଥା, ପଇସା ତ ଦେଇଦେମି, ହେଲେ ଯଦି କନ୍ତର ଦେଇନି ପାରିଲେ ବୋଲେ ତୁ ଗୋଟେ ଜିନିଷ କରିବୁ, ତୋର ମା ଘରେ ତୁ ରହିଯିବୁ, ଆର୍ ନି ଆବୁନ ଘରକେ। ହେନ୍ତା ନି କରବ କୁ ମୋର ଧନ, ମୁଇଁ ତୁମର ବିନା କେନ୍ତା କରି ବଞ୍ଚମି? ଏହେ ବା ଜାଣିନ, ତୁ ପଇସା ଦେବେ ବୋଲି ଫୁସଲ ତୁ ତ ମାଝି।